ପୁରୀ ମୋର ଆଜି ସରିଲା ଗୋପ ପୁରୀ ମୋର ଆଜି ସରିଲା ଜମ ଘରକୁ ତ ଡାକରା ହେଲା ମୋ ବୋଉ ବନ୍ଦିଶାଳେ ନେଇ ରଖିବେ ମୋତେ ବନ୍ଦିଶାଳେ ନେଇ ରଖିବେ ମୋତେ ଘେରି ଯିବେ ଆସି ଅସୁରୀ କେତେ ମୋ ସୀତାଙ୍କୁ ଯେପରି ଅଶୋକ ବନେ ମୋତେ ଘେରି ଯିବେ ଅସୁରୀ ପ୍ରାୟ କବାଟ କଣରେ ଦେବେ ପୁରାଇ କାନ୍ଦୁଥିବି ନେତ୍ର ନୀର ଗଡ଼ାଇ କାହାକୁ କହିବି କିଏ ମୋହର କାହାକୁ କହିବି କିଏ ମୋହର ଯାହାକୁ ଦେଖିବି ସମସ୍ତେ ପର ମୋ ବୋଉ ତୁମ ମୁଖ ମତେ ଜୀବଟି ଦିଶି ତୁମ ମୁଖ ମତେ ଜୀବଟି ଦିଶି କିପରି ତତେ ରହିବି ମୁରୁଛି ମୋ ସତ କରି କହ ମୋ ଦେହ ଛୁଇଁ ସତ କରି କହ ମୋ ଦେହ ଛୁଇଁ ଆଣିବ ଦୋଳକୁ ଭାଇଙ୍କୁ କହି ମୋ ତୁମ ମୁଖ ମତେ ସପନ ହେଲା ଗୋପରୁ ଭାଙ୍ଗିଲା ଗୋପୀଙ୍କ ଲୀଳା ମୋ ମା ମାନେ ଆଜି ଏତେବେଳେ ଗୋପପୁରରେ କାଲି ଏତେବେଳେ ଯମପୁରରେ ମୋ ମା ମାନେ ଆଜି ଅଛି ମୁହିଁ ତୋର କୋଳରେ କାଲି ପଡ଼ିବି କଂସ କବଳରେ ମୋ ମା ମାନେ ପାରିଦର ଯାକୁ ଦେଲେ ଅନାଇ ଆନନ୍ଦରେ ପେଟ ପୁରି ଉଠଇ ମୋ ମା ମାନେ କାଣ୍ଡଧର ଯାକୁ ଦେଲେ ଅନାଇ ସାଙ୍ଗ ସୁଖ କଥା ମନେ ପଡ଼ଇ ତୁମ ମୁଖ ଆଉ କାଇଁ ଦେଖିବି ମଲି ମୋ ବସୁଧା ତଳେ ରହିବି ମୋ ନାନୀ ମାନେ ଅମହାନଦୀରେ ଦେଲେ ଭସାଇ ତୁମେ ତ ରହୁଛ ଲଗାଇ ଜମ ମାୟା ମନ ହଟଇ ବାପା ଜାଣି ଶୁଣି ଦେଲେ ଭସାଇ ମୋ ନାନୀ ମାନେ ଉଠାଇଲେ ଜମ ଗଡ଼ ସବାରି ଉଠାଇଲେ ଜମ ଗଡ଼ ସବାରି ଛପାଇଣ ଦେଲେ ମୁଖ ତୁମରି ଗୋ ମା ମାନେ ସମସ୍ତେ ମତେଟି ଅନାଇଥିଲ ସମସ୍ତେ ମତେଟି ଅନାଇଥିଲ କେହି ଜଣେ ମତେ ଆହ୍ୱାନ କଲ ମୋ ବୋଉ ଆଉ ଗୋପପୁର ଦିଶିଲା ନାହିଁ ଆଉ ଗୋପପୁର ଦିଶିଲା ନାହିଁ ରହିଲେ ସମସ୍ତେ ମୁହଁ ଲୁଚାଇ ମୋ ଏହିଠାରୁ କାନ୍ଦ ଶେଷ ହୋଇଗଲା ଏହିଠାରୁ କାନ୍ଦ ଶେଷ ହୋଇଗଲା ବିଳାସ ତୁମଠୁ ବିଦାୟ ନେଲା ଗୋ ମୋ ବୋଉ Ha ha ha.